Good morning Odisha quick news Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 6 ଅଗଷ୍ଟ ଗୁରୁବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ମୋଦିଙ୍କ ଭିଡ଼ିଓ ହଟାଇବା ମାମଲାରେ ମେଟା ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ ଫେସବୁକରୁ କିଛି ସମୟ ପାଇଁ ହଟାଯିବା ଘଟଣାରୁ ନେଇ ଏବେ ତେଜ ହୋଇଛି ବିବାଦ। ଏହି ମାମଲାରେ ମେଟାର ବରିଷ୍ଠ ଅଧିକାରୀମାନେ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରିଛନ୍ତି। ପ୍ରାୟ 45 ମିନିଟ୍ ଧରି ଚାଲିଥିବା ଏହି ବୈଠକରେ ମେଟାର chief global affairs officer Koel Clapham ଯୋଗ ଦେଇଥିଲେ। ସେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟରେ ସଚିବ ଏସ୍ କୃଷ୍ଣନଙ୍କ ସହ ଆଲୋଚନା କରିଥିଲେ। ମେଟା ପକ୍ଷରୁ ଭିଡ଼ିଓ ହଟାଯିବାକୁ ଏକ ବୈଷୟିକ ତ୍ରୁଟି ବୋଲି କୁହାଯାଇଥିଲେ ମଧ୍ୟ ସରକାର ଏହାକୁ ଗୁରୁତର ଭାବେ ନେଇଛନ୍ତି। ଏହା ସହ ବୈଠକରେ ଶିଶୁ ଯୌନ ଶୋଷଣ ସମ୍ପର୍କିତ କମେଣ୍ଟ ନିୟନ୍ତ୍ରଣକୁ ନେଇ ମଧ୍ୟ ସରକାର ଚିନ୍ତା ପ୍ରକାଶ କରିଛନ୍ତି। ଆଲଗୋରିଦମର ପକ୍ଷପାତିତା ଓ ବିବାଦୀୟ କମେଣ୍ଟ ନିୟନ୍ତ୍ରଣ ଏବଂ ହ୍ୱାଟ୍ସଆପ୍ ସୁରକ୍ଷାକୁ ନେଇ ମେଟାକୁ ପ୍ରଶ୍ନ କରାଯାଇଛି। ଅନ୍ୟପଟେ ସଂସଦର ସ୍ଥାୟୀ କମିଟି ମେଟାର ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ 3 ଦିନ ମଧ୍ୟରେ କ୍ଷମା ମାଗିବାକୁ କହିଛି। କେବଳ ମୌଖିକ ଦୁଃଖ ପ୍ରକାଶ ପର୍ଯ୍ୟାପ୍ତ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏପରିକି IT actor section 79 ଅନୁସାରେ ମେଟାକୁ ମିଳୁଥିବା ଆଇନଗତ ସୁରକ୍ଷା ପ୍ରତ୍ୟାହାର କରାଯିବାର ଚେତାବନୀ ମଧ୍ୟ ଦିଆଯାଇଛି। ସେହିପରି 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଲିଖିତ ସ୍ପଷ୍ଟୀକରଣ ଦେବାକୁ ମେଟାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ନାଇଡୁ କମିଶନରେ ଫାଇଲ୍ ହଜିବା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ବଡ଼ ବୟାନ ଦେଇଛି। ପରିଷଦର କହିବା ଅନୁଯାୟୀ, ଧର୍ମାନ୍ତରୀକରଣକୁ ବିରୋଧ କରିବାରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଯାଇଥିଲା। ସଂଗଠନର ପୂର୍ବ ସରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଅଭିଯୋଗ ଆଣିଛି। ତେବେ ଏହି ଅଭିଯୋଗଗୁଡ଼ିକ ସାର୍ବଜନୀନ ଭାବେ ପ୍ରସ୍ତୁତ ହୋଇଥିବା ଦାବି ଅଟେ ଏବଂ ଏହା ଉପରେ ଅନ୍ତିମ ନ୍ୟାୟିକ ନିଷ୍କର୍ଷ ଆସିନାହିଁ। ବିଶ୍ୱ ହିନ୍ଦୁ ପରିଷଦ କହିଛି, ସ୍ୱାମୀଜୀ କନ୍ଧମାଳର ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ କାମ କରି ସ୍ଥାନୀୟ ଲୋକଙ୍କୁ ସଶକ୍ତ କରୁଥିଲେ। ସେହିପରି କନ୍ଧମାଳ ଭେଷଜ ମହାବିଦ୍ୟାଳୟକୁ ସ୍ୱାମୀଜୀଙ୍କ ନାମରେ ନାମିତ କରିବାକୁ ସଂଗଠନ ସ୍ୱାଗତ କରିଛି। ନାଇଡୁ କମିଶନ ଫାଇଲ୍ ହଜିବା ଘଟଣାର ତଦନ୍ତକୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ସ୍ୱାଗତ କରିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ତଦନ୍ତର ଫଲୋଅପ୍ ହେବା ଦରକାର ବୋଲି ପୂର୍ବ ଓଡ଼ିଶା ରାଜ୍ୟ ସଭାପତି ପ୍ରଫୁଲ୍ଲ ମିଶ୍ର କହିଛନ୍ତି। ଏହି ଘଟଣାକୁ ନେଇ ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। 2028ରେ ଆସିବ ପ୍ଲାଷ୍ଟିକ୍ ନୋଟ୍, କାଗଜ ନୋଟ୍ର ବନ୍ଦ ହେବ କି? ଭାରତରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ଓ ପଲିମର ନୋଟ୍ ଚଳନରେ ଆସିବ କି? ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ମୁଦ୍ରାନୀତି କମିଟି ବୈଠକ ପରେ ସେ କହିଛନ୍ତି ଯେ 2028 ସୁଦ୍ଧା ପଲିମର ନୋଟ୍ ପର୍ଯ୍ୟାୟକ୍ରମେ ବଜାରକୁ ଆସିବ। ଏଥିପାଇଁ ଆରବିଆଇ ପ୍ରସ୍ତୁତ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନର ବର୍ତ୍ତମାନ କାଗଜ ନୋଟ୍ ବନ୍ଦ ହୋଇଯିବ କି? ଏହାର ଉତ୍ତର ହେଉଛି ନା। ଆରବିଆଇର ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ଚଳିତ କାଗଜ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ନାହିଁ। ପ୍ଲାଷ୍ଟିକ୍ ଓ କାଗଜ ଉଭୟ ପ୍ରକାର ନୋଟ୍ ଏକା ସାଙ୍ଗରେ ଚଳନରେ ରହିବ। ପଲିମର ନୋଟ୍ ସାଧାରଣ କାଗଜର ନୋଟ୍ ତୁଳନାରେ ଅଧିକ ଟିକାଉ, ପାଣିରେ ନଷ୍ଟ ହୁଏ ନାହିଁ, ନକଲି ନୋଟ୍ ରୋକିବାରେ ମଧ୍ୟ ସହାୟକ ବୋଲି ଧରାଯାଏ। ମହାରାଷ୍ଟ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ନକଲି ପନିର ଉପରେ ଏକ ବର୍ଷ ବ୍ୟାନ୍। ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ନକଲି ଓ ଏନାଲୋଗ ପନିର ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଜ୍ୟରେ ଏହି ପ୍ରକାର ପନିରର ଉତ୍ପାଦନ, ବିକ୍ରି, ବିତରଣ ଉପରେ ଗୋଟିଏ ବର୍ଷ ପାଇଁ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଖାଦ୍ୟ ଔଷଧ ପ୍ରଶାସନର ପରୀକ୍ଷାରେ ସଂଗୃହୀତ ପନିର ନମୁନାରୁ 35%ରୁ ଅଧିକ ଭେଜିଟେବୁଲ ଫ୍ୟାଟ୍ ମିଶ୍ରଣ ଥିବା ଜଣାପଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଅନୁସାରେ ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରର୍ସ ଓ କ୍ଲାଉଡ୍ କିଚେନରେ ନକଲି ପନିର ବ୍ୟବହାର, ପରିବେଷଣ କିମ୍ବା ମହଜୁଦ ରଖିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଲାଗୁ ରହିଛି। ଏହା ସହ ପ୍ରକୃତ ପନିର ଉତ୍ପାଦନକାରୀମାନଙ୍କୁ ଏଫ୍ଏସ୍ଏସ୍ଏଆଇର ପ୍ୟାକିଂ ଓ ଲେବଲିଂ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ତାମିଲନାଡୁ ସରକାର 2026-27 ବଜେଟରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବଜେଟରେ ବ୍ରଦର୍ସ ଗିଫ୍ଟ ସ୍କିମ୍ ଅଧୀନରେ ଝିଅଙ୍କ ବିବାହ ପାଇଁ 8 ଗ୍ରାମ ସୁନାର କଏନ୍ ଓ ସିଲ୍କ ଶାଢ଼ୀ ପ୍ରଦାନ ପାଇଁ 812 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହା ସହ ଟିଭିକେ ସରକାରଙ୍କ ପ୍ରଥମ ବଜେଟରେ ହଜ୍ ଯାତ୍ରୀଙ୍କ ସବସିଡି 25,000ରୁ 35,000 ଟଙ୍କାକୁ ବଢ଼ାଇବାର ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ 10ଟି ଅଲିମ୍ପିକ୍ ଉତ୍କର୍ଷ କେନ୍ଦ୍ର ସ୍ଥାପନ ପାଇଁ 5 କୋଟି 50 ହଜାର ଟଙ୍କା ଆବଣ୍ଟନ କରାଯାଇଛି। ଏହାଛଡ଼ା ରାଜ୍ୟର ଆର୍ଥିକ ସ୍ଥିତି ସୁଧାରିବା ଏବଂ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କଥା ବଜେଟ୍ ଉପସ୍ଥାପନ ସମୟରେ କୁହାଯାଇଛି। ପ୍ରଥମ ଶ୍ରେଣୀ ବହିରେ ପୁଣି ତ୍ରୁଟି, ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ। ପ୍ରଥମ ଶ୍ରେଣୀ ବହିର ସାହିତ୍ୟ ପାଠ୍ୟପୁସ୍ତକକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ସଂଶୋଧିତ ପୁସ୍ତକରେ ବର୍ଣ୍ଣମାଳା ଓ କିଛି ବନାନ ସମ୍ପର୍କିତ ତ୍ରୁଟି ରହିଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ପୁସ୍ତକକୁ ପୁଣି ସଂଶୋଧନ କରି ବଣ୍ଟନ କରିବା ଦାବି ଉଠିଛି। ତେବେ ଏହି ଘଟଣାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଜାରି କରିଛି। ବିଭାଗ କହିଛି ଯେ ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ନେଇ ପ୍ରଚାରିତ ଖବରର କୌଣସି ଯଥାର୍ଥତା ନାହିଁ। ବିଭାଗ ଅନୁସାରେ ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ସଂଶୋଧିତ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସଂଶୋଧିତ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଧବାର ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ବାରସର ପଞ୍ଚାୟତରେ ତିଆଡ଼ି ସାହି ଓ ଗୋବିନ୍ଦପୁର ପଞ୍ଚାୟତର ତଳହଂସପାଟ ଗ୍ରାମକୁ ଯାଇ ବନ୍ୟା ପୀଡ଼ିତ ପରିବାରଙ୍କ ସହ ସାକ୍ଷାତ କରିଥିଲେ। ସ୍ଥାନୀୟ ଲୋକମାନେ ବନ୍ୟାରେ ଧାନ ଚାଷ, ରାସ୍ତାଘାଟ ଓ ମାଛ ଚାଷର ବ୍ୟାପକ କ୍ଷତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏସ୍ଏଚ୍ଜି ମହିଳାମାନେ ମଧ୍ୟ ମାଛ ଚାଷ କ୍ଷତିଗ୍ରସ୍ତ ହୋଇଥିବା କଥା ଉଠାଇଥିଲେ। ବିପନ୍ନମାନେ କୃଷି ଋଣ ଛାଡ଼ ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ବନ୍ୟା ପୀଡ଼ିତମାନେ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟା ଜଣାଇ କ୍ଷତିପୂରଣ ଦାବି କରିଥିଲେ। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।